ମନା କରିଦେଲା ରେ କହନା ତା କଥା ଡାଇରେକ୍ଟ ମନା କରିଦେଲା ଦେଖିଲ ସେଠି କିଏ ଗୋଟେ ଶୋଇଛି ଆରେ ଏବେ ସଂଗ୍ରାମ ହଁ ତ ଆମ ଘର କତିର ଦେଶୀ ଗୁରା ପିଇକି ଶୋଇଛି କେଡ଼େ ଜୋର କଣ ଦଉଛି ତା ବୋଉକୁ ଫୋନ କର ହଁ ପୁଅ କି କଳା ବେଳାରେ ଛୁଆ ଜନ୍ମ କରିଥିଲେ ତମର ଇଏ ଉଦୁଦିଆ ଖରାବେଳଟାରେ ଲୋକ ଘରୁ ବାହାରୁନାହାନ୍ତି ତ ଦେଶୀ ମଦରେ ବି ରାସ୍ତା ମଝିରେ ଗଡୁଛି କଣ କହିବି ପୁଅ କଣ କହିବି ତା ବୋପା ଯୋଗନିଖିଆକୁ ଏମିତି ବୁଝେଇଲି ମାନିଲା ନାଇଁ ମଦ ପିଇ ପିଇ ମଲା ଆଉ ଏ ଯୋଗନିଖିଆ ବି ପିଉଛି ଇଏ ବି ମରିବ ବାଟ ଘାଟରେ ପଡିକି ମୋ ସଂସାର ଭାସିଗଲା ମୋ ସଂସାର ଭାସିଗଲା ଆଚ୍ଛା ପୁଅ କୋଉଠି ଅଛ କହିଲ ଏଇ ଗାଁ ମୁଣ୍ଡ ବରସୁଆ ଗଛ ଏଇଠି ପଡିଛି ହଉ ମୁଁ 2 ମିନିଟରେ ଯାଇକି ପହଞ୍ଚିଲି ରୁହ